ମୁଁ 2003ରେ ଜାମୁଣ୍ଡା ଜଙ୍ଗଲ ପ୍ରାଇମେରୀ ସ୍କୁଲରେ ନିଯୁକ୍ତି ହେଲି। 2019 ଜାନୁଆରୀ 31 ରିଟାୟାର୍ଡ କଲି। ଦୀର୍ଘ 15, 16, 17 ବର୍ଷ ଚାକିରି କଲା ପରେ ସରକାରଙ୍କ ତରଫରୁ ମାତ୍ର ବାର୍ଦ୍ଧକ୍ୟ ଭତ୍ତାର ଆହୁରି ନ୍ୟୁନ 520 ଟଙ୍କା ବେତନ ପାଉଛି। ଏଇ ବେତନରେ ମୁଁ ଆଜ୍ଞା ଚଳିବା ତ ମୁସ୍କିଲ, ମେଡ଼ିସିନ ଖର୍ଚ୍ଚ ମଧ୍ୟ, ମୁଁ ବିପି ପେସେଣ୍ଟ, ଡାଇବେଟିସ୍ ପେସେଣ୍ଟ, ମେଡ଼ିସିନ ଖର୍ଚ୍ଚ ମଧ୍ୟ ମିଳୁନାହିଁ ଯେ ଯେଉଁମାନେ ଏକ୍ସ ଏମ୍ ଏଲ୍ ଏ ଅଛନ୍ତି, ମାତ୍ର 30,000 ଟଙ୍କା ସେମାନେ ପାଉଥିଲେ, ଯେଉଁଟାକି ତାଙ୍କର ଏଇ ଏବେ ସମୟରେ ଯଦି ତାଙ୍କର ଦେହ ପା କିଛି ଖରାପ ହେଲା, ସେ ରୋଗ ଫୋଗ ଔଷଧ ଠୁ ଆରମ୍ଭ କରି ଆହୁରି ଟେଷ୍ଟ ଫେଷ୍ଟ ପାଇଁ ତାଙ୍କର ପଇସା ଅଣ୍ଟୁ ନଥିଲା। ନିହାତି ଭାବରେ ଏଇଟା ତାଙ୍କୁ ମଧ୍ୟ ବହୁତ ଉତ୍ସାହିତ କରିଛି। ପୂର୍ବତନ ବିଧାୟକ ଯେଉଁମାନେ ଥରୁଟିଏ ବିଧାୟକ ହୋଇଥିବେ, ସେମାନଙ୍କୁ ପେନ୍ସନ୍ ବାବଦକୁ ମାସକୁ 30,000 ମିଳୁଥିବା ବେଳେ ବର୍ତ୍ତମାନ 80,000 ମିଳିବ। ଯେଉଁମାନେ ଅଧିକ ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ, ସେମାନଙ୍କୁ ଅତିରିକ୍ତ 3,000 ଟଙ୍କା ମିଳିବ। ପୂର୍ବତନ ବିଧାୟକମାନଙ୍କ ଗସ୍ତ ଖର୍ଚ୍ଚ ବାବଦକୁ 12,000 ଟଙ୍କା ମିଳିବ। ପୂର୍ବତନ ବିଧାୟକଙ୍କ ଚିକିତ୍ସା ଖର୍ଚ୍ଚ 2,000 ବଦଳରେ ମିଳିବ 25,000 ଟଙ୍କା।